जय जगन्नाथ। आम केन्दुझर जिले में गोटे भल शिव मंदिर अच्छी आम जाऊँ आज दर्शन करने चलते सांग मैंने जा दर्शन करवा। यहाँ गोटे बसस्टाण गोडविल बसस्टाण चलते जा। Kia company job. Kau cari di buka-buka ni. Ya, betul. Asliam. Mahindra showroom. Apa komanda? मारुति सुजुकी boleh नूआ रास्ता ଏବେ ତିଆରି ହେଇଛି। এটা কোয়াড়ে ଯିବା এই রাস্তাটা কোড়িকি যায় जोड़ा এই রাস্তাটা হলা जोड़ा বলবির যায়। आपण माने যাইছন্তি না নাই কমেন্ট করके দেখবে। এই যে ଜିଲ୍ଲାର ଶିବ ମନ୍ଦିର ଆସନ୍ତୁ ଦେଖିବା। ହର ହର ମହାଦେବ। ମୁଁ ତ ଜାଣିପାରେନି। ପାଣି ବୋତଲ ଅଛି ଏଠି? ବୋତଲଟା ଧର ପାଣି ବୋତଲ ନାହିଁ ବାଟରେ ନେବା ବୋଲି କହୁଥିଲି ମନେ କଲନି। ହାଇ ଫ୍ରେଣ୍ଡସ୍। कोई कोई चल नहीं नहीं किसी और दरकार नहीं।
କରୁ ଆଉ ଚାଲନ୍ତୁ ଦେଖିବା ଆଉ ଯାହା ଅଛି ଆଉ ଦେଖିବା ଅଛନ୍ତି ଉପରେ ଦେଖୁଛନ୍ତି ଆସନ୍ତୁ ତା ପିନ୍ଧିଦେଲ ଜୋତାଟା ଖୋଲିଦେ अरे कूल देन नहीं दिबे ମୁଁ ନେଇଯିବେ ଚାଲ ଚାଲ ନେଇଯିବ ଚାଲନ୍ତୁ ଯିବା କି ଗୋଟେ ଗେଟ୍ ଖୋଲା ଅଛି ଏପଟେ ଖୋଲ ଚାଲ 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 ଶୀଘ୍ର ଶୀଘ୍ର ଚାଲ ଧାନେ ର ଯା ରାମ ତୁ ବି ଆଗରେ ଯା जा रे आगे जा लाइसेंस चल आगे जा चल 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 କଣ ଜୋତା ପିନ୍ଧିକି ଆସିଲ जूता ଏଇଠି ଖୋଲିଦେ ବାବା ଏଇଠି ଖୋଲିଦେ ନା चलो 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 ସେଇଠୁ तुम भी चलो ଏଇଠି ଚାଲନ୍ତୁ ଖୋଲ ସାଙ୍ଗମାନେ। ଯିବ मंदिर उपरକୁ ଯିବା ବହୁତ ପାହାଚ ଅଛି କେତେଟା ପାହାଚ ହୁଅ ସେଇଠି ଥାଉ ସେଇଠି ରଖନା କେହି ନେବେନି ଏଇଟା ଶ୍ରୀରାମ ଯାଉଛି ଏଇଟା ରୁଦ୍ର ଇଏ ତାଙ୍କ ବାପା ଚାଲନ୍ତୁ ଯିବା ଏବେ ମନ୍ଦିର ଉପରକୁ ପାଉଛ ବହୁତ ଅଛି ଶିବ ରାମ ତାଙ୍କ ବାପା ସବୁ ଦୌଡ଼ି ଦୌଡ଼ି ପଳାଉଛନ୍ତି ମୁଁ ତାଙ୍କ ପଛେ ପଛେ ଯାଇପାରୁନି ସେଠି ସେଠି ଗଣିତା ସେଠି ଗଣିତା ଚାଲ ଚାଲ 40 ହେଇଛି 39 40 41 42 43 ମୁଁ ପାରିବିନି ଏତେ ଦିନ ଆଉ କୋଉଠି 79 80 81 82 83 84 86 87 88 89 90 91 बस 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 देखो गाइस पहाड़ उपरे मंदिर सुंदर मंदिरटीए पहाड़र दृश्य को देखते सेपटे बाईपास रोड सब जाइए हाँ कौन है थकी गलु आ शीघ्र जा ये देखु पहाड़ केते सुंदर देखा कहती गोटे कथा अच्छी कौन से मोर पूर्व पुरुष सब बुढ़ा लोक मैंने सब कहती आमर केन्दुझर राजा राजा राजप्रसाद रु एठू गोटे बाट अच्छी से केन्दुझर राजप्रसाद रे बाहर खराटा पड़ी देखा जाऊनी देखु आकाश भी केड़े सुंदर देखा देखिए धीरे धीरे जा बोलबम समय एठी बहुत भीड़ हुए बोलबम समय रो रो बोलबम समय बहुत भीड़ हुए सोमवार शिवरात्रि एठी बहुत प्रबल मात्रा रे भीड़ हुए आस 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 दर्शन करदे आसतु बोरिंग करवा नहीं एपटे भी पहाड़ अच्छी हर हर महादेव ओम नमः शिवाय देखो मंदिर कहते बाबा अखंडलमणि मंदिर पूजा कमिटी गजानन चलो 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 देखो बिजुली मारला
ସେଇପଟେ ବି ମନ୍ଦିର ଅଛି ସେ चलो ଭିତରେ कुड़ी ହଁ ସେଇଠୁ ହେଲେ ଦର୍ଶନ କରିଦେବ ଖସରିବ ଓଦା ଥିବ ଚାଲ ଚାଲ ସେଇଠି ନମସ୍କାର କରୁ ଚାଲ ହେଲା ହେଲା ତୋର ମନା କରାହେଉଛି ପୁରା ଯାଅ ନନା ଆସିନାହାନ୍ତି ନମସ୍କାର କର ଶିବ ଓହୋ ସ୍ୱାମୀ କାର୍ତ୍ତିକେୟ ଶ୍ରୀ ଗଣେଶ स्कूल छुट्टी गला ଦୁର୍ଭାଗ୍ୟ ଆମେ ଟିକେ ନନା ଆସିନାହାନ୍ତି ଆଉ ଟିକେ ସନ୍ଧ୍ୟା ହେଲେ ଆସିବେ ବୋଧେ ହଉ ଆଉ ଦିନେ ଆସିକି ଆଳତି ଫାଳତି ଦର୍ଶନ କରିବା आओ इठु तो पूरा केउझर जिल्ला ଦେଖନ୍ତୁ ରାସ୍ତା ଏଠି ପାହାଡ଼ ସବୁ ଛୋଟ ଛୋଟ ଜୁମ୍ କରିବା ନାଇଁ ବାପା ଉଠିକି ଦେଖୁ ଆମ ଘରଟା ଗୋଟେ ଦେଖ ନା हमको हाइडा बे मुंडरोड भी देखा जाउची हाइटु ଜଗନ୍ନାଥ ମନ୍ଦିର ଦେଖାଯାଉଛି ଦେଖାଯାଉଛି ଜଗନ୍ନାଥ ମନ୍ଦିର ହଁ ଦେଖ ସେଇ ପାଣି ଟାଙ୍କି ସେଟା ଦେଖ ନୀଳ ଟାକି ଦିଟା ଅଛି ହଁ ସେଇ ଯୋଉ ଫିକା ଅରେଞ୍ଜ କଲର ପାଖରେ भाड़ा ସେ ଅରେଞ୍ଜ କଲର ପାଖରେ ହଁ, ସିଧା ଶାଗ ଅଛି। ପାଣି ଟାଙ୍କିଟା ସବୁ ଦେଖାଯାଉନି ଏଇଟା ଅରେଞ୍ଜ କଲର ହଁ ଅରେଞ୍ଜ କଲର ଆଇଲା ହଁ ହଁ ଏଇ ଯେ ଦେଖନ୍ତୁ ଆମର କେନ୍ଦୁଝର ଜିଲ୍ଲା ଯେଉଁ ବଳଦେବଜୀଉ ମନ୍ଦିର ଯେଉଁ ସବୁଠାରୁ ବଡ଼ ରଥ ଓଡ଼ିଶାର ସବୁଠାରୁ ବଡ଼ ରଥ ପୃଥିବୀର ସବୁଠାରୁ ବଡ଼ ରଥ ହେଉଛି ସେ ମନ୍ଦିର ଏଇଠୁ ଆମେ ଏତେ ବାଟରୁ ଦେଖୁଛୁ ଜୁମ୍ କଲେ ଏତିକି ଦେଖାହେଉଛି ସେଟା ଆମ ହାଇୱେଟା ଦେଖେଇ କରନ୍ତି ସମ୍ବଲପୁର ହେଇଗଲା ସେପଟା 49 ମୁମ୍ବାଇ ରୋଡ଼ ହଉ ମିଶିଲେ ଠାକୁର ଭିତରେ ଅଛନ୍ତି ଶିବ ଶଙ୍କର ଓମ୍ ନମ ଶିବାୟ ହର ହର ମହାଦେବ ହଉ ଫ୍ରେଣ୍ଡସ୍ ଭିଡ଼ିଓଟି ବେଶୀ ଲମ୍ବା ହେଇଗଲା ଆପଣମାନେ ଏ ଭିଡ଼ିଓକୁ ଭିଡ଼ିଓକୁ ବହୁତ ବହୁତ ପସନ୍ଦ କରିବେ ଲାଇକ୍ କରିବେ କମେଣ୍ଟ କରିବେ ହର ହର ମହାଦେବ ଓମ୍ ନମ ଶିବାୟ ଜୟ ଜଗନ୍ନାଥ नहीं तुमको ତ ସିଧା କର ଶିବ ଏଠିଆ ଓମ୍ ନମ ଶିବାୟ